ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଏଠି ଭଲ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ଥିବେ। ତ ଏବେ କ'ଣ ପିଲାମାନଙ୍କର ଗୋଟିଏ ସ୍କୁଲ ଆସିଲା ପରେ ଇଚ୍ଛା ହୁଏ କି ଗୋଟେ, ହଁ, ଭାତ ତ ଖାଇଥିବେ କି ପରଠା ଭଜା ନେଇକି ଯାଉଛନ୍ତି, ସେମାନଙ୍କୁ ବୋର୍ ହେଇଯାଉଛନ୍ତି ଖାଇକି ସବୁଦିନ ସେମ୍ ଟାଇପ୍ର ଖାଇବା। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆଜି କିଛି ତାଙ୍କୁ ୟମି ୟମି ବନେଇକି ଦେଇଦେବି। ହେଲେ ଦେଖିଲା ବେଳକୁ ତ ମୋ ପାଖରେ ମାନେ ଫ୍ରିଜରେ ଆଳୁ ସିଝା ରହିଥିଲା ଆଉ ମୁଁ ମଟର ସିଝା ବି ଟିକେ ଥିଲା। ତ ମୁଁ ଏଇ ଆଳୁ ସିଝା ଆଉ ମଟର ସିଝାରୁ ଭାବିଲି କି ସେମାନଙ୍କ ପାଇଁକି ଆଜି ଆଳୁ ମଟରର କଟଲେଟ୍ ବନେଇଦେବି। ତ ଏଠି ଆଳୁର ଚୋପା ଛଡ଼େଇକି ମଟର ଟିକେ, ଆଳୁ ମଟର ଚକଟି ଦେଲି, ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ଚିଲି ଫ୍ଲେକ୍ସ ପକାଇଦେଲି। ତାପରେ ଏଠି ଟିକେ ଚାଟ୍ ମସଲା ଦେଇଦେଲି। ତାପରେ ତାକୁ କ'ଣ କରିବି ମୁଁ, ଭଲକି ଏବେ କର୍ଣ୍ଣଫ୍ଲୋର୍ ପକାଇ ଦେଇକି, ଲୁଣ ଦେଇକି, ଲୁଣ ତ ପକାଇଥିଲି, ସେଇଟା ପୁରା ଭଲକି ମିକ୍ସ କରିଦେଲି। ମିକ୍ସ କରିକିରି ଯେଉଁ ଆକାରରେ ଆପଣମାନେ କରିପାରିବେ। ତ ଏଇଟା ମୁଁ କଟଲେଟ୍ ପରିକା କରିକି, କଟଲେଟ୍ଟାକୁ ମାନେ ତେଲ ଗରମ ହେଇଗଲା, ସେମିତି କଟଲେଟ୍ ଭଳିଆ କରିକି ତାକୁ ଏମିତି ଛାଣିଦେଲି। ଛାଣିଲା ପରେ ସେଇଟା ଏତେ ମାନେ ମୁରମୁର ହେଇକିରି ଏକଦମ ପୁରା ଏକଦମ ଲାଜବାବ କଲର୍, ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦ। ପିଲାମାନେ ମୋତେ ତାକୁ ଖାଇସାରିକିରି କହୁଛନ୍ତି, "ଏଇଟାକୁ ମମ୍ମି ଆଉ କାଲି ପୁଣି ଆଉ ଥରେ ବନେଇକି ଦେବୁ।" ସେଇଟା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଆଳୁ ଆଉ ମଟରର କଟଲେଟ୍ ବନେଇକି ଛୁଆମାନଙ୍କୁ ଦିଅନ୍ତୁ। ଛୁଆମାନେ ଖାଇବେ, ଖୁସିରେ କହିବେ, "ବାଃ, କ'ଣ ହେଇଛି!" ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ହିଁ ଭଲ ପାଇବା ଦେବା। ମୋତେ